ଦେଖିପାରୁଥିବେ ଯାଜପୁର ଜିଲ୍ଲାର ପ୍ରବେଶ ପଥ କୁହାଯାଉଥିବା ଚଣ୍ଡିଖୋଲରେ ବର୍ତ୍ତମାନ ଆମେ ଅଛୁ। ଆଜି ଯେଉଁ ବହୁଜନ ସମାଜ କ୍ରାନ୍ତି ପକ୍ଷରୁ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ ମୁଁ ବର୍ତ୍ତମାନ ଦେଖାଇବାକୁ ଚାହିଁବି। ଏହାର ପ୍ରଭାବ ପଡ଼ିଛି ଯେଉଁ ଯାଜପୁର ଜିଲ୍ଲାର ପ୍ରବେଶ ପଥ କୁହାଯାଉଥିବା ଚଣ୍ଡିଖୋଲ ବଜାର ଉପରେ। ବର୍ତ୍ତମାନ ଏ ବଜାରରେ ଦୋକାନ ବଜାର ଏବଂ ଗାଡ଼ି ଘୋଡ଼ା ସବୁ ବନ୍ଦ ରହିଛି। ବର୍ତ୍ତମାନ ଏ ଯେଉଁ ବନ୍ଦର ପ୍ରଭାବ ଯେଉଁ ଚଣ୍ଡିଖୋଲ ବଜାର ଉପରେ ପଡ଼ିଛି, ଆମେ ଚଣ୍ଡିଖୋଲ ବଜାରରେ ଅଛୁ। ଆସନ୍ତୁ, ଆମ ସହିତ କିଛି ସାର୍ମାନେ ରହିଛନ୍ତି ଯେଉଁମାନଙ୍କ ସହିତ ଆଲୋଚନା କରିବା। ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି, ଜଣେ ସାର୍ଙ୍କ ଠାରୁ କିଛି ପ୍ରତିକ୍ରିୟା ନେବି। ସାର୍, ପ୍ରଥମେ ଆପଣଙ୍କୁ ନମସ୍କାର, ଆମ ଟାଇମ୍ସ ଓଡ଼ିଆକୁ ସ୍ୱାଗତ। ସାର୍, କ'ଣ କହିବେ, ଏ ଯେଉଁ ଖାଲି ଏବେ ନୁହେଁ, ଆଗରୁ ମଧ୍ୟ ଏଇ କିଛି ଦିନ ତଳେ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ବିଭିନ୍ନ ୟୁନିୟନ୍ ଟ୍ରେଡ୍ ସଂଘ ପକ୍ଷରୁ, ଏବଂ ତା'ର ଅଳ୍ପ କିଛି ଦିନ ପରେ ପୁଣି ଏକ ବନ୍ଦ ଡାକରା ଦିଆଯାଉଛି, ଏହାର ପ୍ରଭାବ କ'ଣ ରହିବ କେନ୍ଦ୍ର ସରକାରଙ୍କ ଉପରେ? ବର୍ତ୍ତମାନ NRC ଓ CO ଉପରେ, NPR ଉପରେ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ମଧ୍ୟ ତାକୁ ବିରୋଧ କରୁଛି। କାହିଁକି ବିରୋଧ କରୁଛି, ଯେ ଗୋଟେ ସମ୍ବିଧାନ ନିୟମ ଅଛି, ନିୟମ ଅନୁସାରେ ଗୋଟେ ଦେଶ ଚାଲୁଛି, ଏବଂ ଦେଶ ଯିଏ ସରକାର ହେଉଛି ନିୟମ ଅନୁସାରେ ନାଗରିକତା ଦିଆଯାଉଛି। ତେଣୁ ମୋଦି ସରକାର ଏଠି ଯେଉଁ ମନମୁଖୀ ନାଗରିକତା ପରେ ଯେଉଁ ଡିସିସନ୍ ନେଉଛି, ଲୋକସଭାରେ ବିଲ୍ ପାସ୍ କରୁଛି, ସିଏ ଯଥାର୍ଥ ନୁହେଁ, ଯୁକ୍ତିଯୁକ୍ତ ନୁହେଁ। ତେଣୁ ଆଜି ଉତ୍ତରପ୍ରଦେଶ ଟ୍ରାଇ କରୁଛି, ବିହାର ବିରୋଧ କରୁଛି, ବାଂଲାଦେଶ ବିରୋଧ ବାଛରୁଛି, ସାରା ଭାରତ, କେରଳ, ସମସ୍ତଙ୍କୁ ବିରୋଧ କରୁଛି ଯେଉଁ NRC ଏବଂ CO ଭିତରେ। ତେଣୁ ମୋଦି ସରକାର ଦୁଇଟା ଜାତିକୁ, ଦୁଇଟା କମ୍ୟୁନିଟିକୁ ସେ ବିରୋଧ କରୁଛି, ଯେଉଁଟା ହେଉଛି ଗୋଟେ ମୁସଲିମ ଏବଂ ପରୋକ୍ଷ ଭାବରେ ଦଳିତ। ଦଳିତମାନଙ୍କୁ କାହିଁକି ସେ ବିରୋଧ କରୁଛି, ଏମାନେ ଚାହୁଁଛନ୍ତି ହିନ୍ଦୁବାଦ କରିବା ପାଇଁ, ଯେଉଁଟା ସମ୍ବିଧାନ ନାହିଁ। ଯଦି ଗୋଟେ ହିନ୍ଦୁ କଲା ସେଠି ଜାତିବାଦ ସୁବାସ ହେଲା, ମନ୍ଦିର କଥା ଉଠିଲେ, ତେଣୁ ଯେଉଁ ଦଳିତମାନେ ସେଥିରୁ ବାଦ ପଡ଼ିବେ, ଏବଂ କେଉଁ ଦଳିତମାନେ ଯେତେବେଳେ ବଣ ଜଙ୍ଗଲରେ ଆଦିବାସୀ ପାରୁ ତାଙ୍କର ଜମିପଟା ନାହିଁ। ତେଣୁ ପୃଥିବୀର କୌଣସି ଦେଶରେ ଜାତିଭିତ୍ତିକ ନାଗରିକତା ଦିଆଯାଏ ନାହିଁ, କି ଜମିଭିତ୍ତିକ ନାଗରିକତା ଦିଆଯାଏ ନାହିଁ। ଯେଉଁମାନେ ସମ୍ବିଧାନ 14 ଏବଂ 15 ଧାରା କହୁଛି, ଯେଉଁମାନେ ଭାରତବର୍ଷରେ ବସବାସ କରୁଛନ୍ତି, ସରକାର ତାଙ୍କର ଡିଟୋ ତାଙ୍କୁ ସୁରକ୍ଷା ଦେବା, ଏବଂ ଜାତିଭିତ୍ତିକ ନାଗରିକତା ନାହିଁ। ଧନ୍ୟବାଦ ସାର୍। ଆମେ ବର୍ତ୍ତମାନ ଆମ ସହିତ ଯେଉଁ ବନ୍ଦର ପ୍ରଭାବ, ଆମେ ଯେଉଁ NRC ବିଲ୍ ଲାଗୁ ହେଲା, ବର୍ତ୍ତମାନ ଯେଉଁ ମୁସଲିମ ସଂଗଠନ ମାନେ, ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିମାନେ ଯେଉଁ ବିରୋଧ କରୁଥିଲେ, ବର୍ତ୍ତମାନ ଆମେ ଜଣେ ଆମ ସହିତ ମୁସଲିମ ସମ୍ପ୍ରଦାୟର ଭାଇ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯାଜପୁର ଜିଲ୍ଲାର ପ୍ରବେଶ ପଥ ଚଣ୍ଡିଖୋଲ କୁହାଯାଉଥିବା, ଆଜି ଏଠି ସକାଳୁ ପ୍ରାୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଆମେ ଯେଉଁ ବନ୍ଦ ଯାତ୍ରା ଦିଆଯାଇଥିଲା ଯେଉଁ ବହୁଜନ ସମାଜ ପାର୍ଟି ତରଫରୁ, ଆଜି ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେଲୁ। ପ୍ରକୃତରେ ଏ ଯେଉଁ ବନ୍ଦର ପ୍ରଭାବର, ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ କ'ଣ ରହିବ କେନ୍ଦ୍ର ସରକାରଙ୍କ ଉପରେ, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଯାଜପୁରରୁ କାଶୀନାଥ ପାରିକ ସହିତ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଦେଖି କ'ଣ କହିବେ, ଏହା ଯେଉଁ ବନ୍ଦ ଡାକରାରେ ଆପଣଙ୍କ ହଇରାଣ ହରକତ ହେଉଛନ୍ତି, ଆଉ ଯେଉଁ କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ ବହୁଜନ ସମାଜ ପାର୍ଟି ତରଫରୁ ବନ୍ଦ ଡାକରା ଦିଆଯାଇଛି, ଯେଉଁ NRC ବିଲ୍ ସମାଜରେ ବିରୋଧ କରୁଛନ୍ତି, ମୁସଲିମ ସମ୍ପ୍ରଦାୟ ବିରୋଧ କରୁଛନ୍ତି, ଏ ନେଇ ଆପଣ କ'ଣ କହିବେ? ମେଡ଼ିକାଲ ଯାଇପାରୁନୁ, ଯେହେତୁ ଯାଇପାରୁନୁ, ଏଇ ଆମେ ମେଡ଼ିକାଲ ଯିବା କଥା, ଏଇ ଆଜି ଚଣ୍ଡିଖୋଲ ଛକରେ ଠିଆ ହେଇଛି। ଆଉ ଏଇଟା କ'ଣ ସରକାରଙ୍କର ଇଏ? ଧନ୍ୟବାଦ। ଆଚ୍ଛା, ମୁଁ ସାର୍ କ'ଣ କହିବେ, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି କେନ୍ଦ୍ର ସରକାର କେବେ ଅଛି, ଆପଣ ଏହାକୁ ସମର୍ଥନ ଜଣାଉଛନ୍ତି? ଆରେ ଭାଇ, କାହିଁ ସମର୍ଥନ କରୁନୁ, ଏହାକୁ ସମର୍ଥନ ଜଣାଇବା କିଛି ଆବଶ୍ୟକ ନାହିଁ। ଆଉ ଯେଉଁ ଏଇ ଯେଉଁ NRC ବିଲ୍ ଯେଉଁ କେନ୍ଦ୍ର ସରକାର ପାରିତ କରିଛନ୍ତି, ଏବଂ ପ୍ରଧାନମନ୍ତୀ ମଧ୍ୟ କହିଛନ୍ତି ଯାହା ହେଇଗଲେ ଲାଗୁ କରାଯିବ, ଏହା କ'ଣ? ଆଚ୍ଛା ଆଚ୍ଛା, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି କୌଣସି ନାହିଁ, ଏ ନେଇ କ'ଣ କହିବେ, କେତେ ସମୟ ହେଲା ଆପଣ ଗାଡ଼ି ଘୋଡ଼ା
ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଯେଉଁ ଯାଜପୁର ଜିଲ୍ଲାର ପ୍ରବେଶ ପଥ ଚଣ୍ଡିଖୋଲ କୁହାଯାଉଥିବା ଆଜି ଏଠି ସକାଳୁ ସକାଳୁ ପ୍ରାୟ ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଆମେ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ଯେଉଁ ବହୁଜନ ସମାଜ ପାର୍ଟି ତରଫରୁ, ଆଜି ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେଲୁ। ପ୍ରକୃତରେ ଏ ଯେଉଁ ବନ୍ଦର ପ୍ରଭାବର ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ କ'ଣ ରହିବ କେନ୍ଦ୍ର ସରକାରଙ୍କ ଉପରେ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଯାଜପୁରରୁ କାଶୀନାଥ ପାରିକ ସହିତ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।